ୱେଲକମ୍ ଟୁଅଲ୍ ପିଲାମାନେ, ତୁମର ପଠାଣି ସାମନ୍ତ ମେଧାବୃତ୍ତିର ରେଜଲ୍ଟ ଏବେ ଡିକ୍ଲାର୍ଡ ହେଇଗଲାଣି। ମୁଁ ବି ଚେକ୍ କରିଥିଲି, ସମର୍ଥନ ପ୍ରାୟ ଆସିଗଲାଣି। ଦେଖନ୍ତୁ, ମୁଁ କିଛି ନାଁ କିଛି ସର୍ଚ୍ଚ କରୁଥିଲି, ନାଁ କିମ୍ବା ଆପଣ ରୋଲ୍ ନମ୍ବର୍ରେ ଆପଣ ସର୍ଚ୍ଚ କରିବେ। କେମିତି ଆପଣ ସର୍ଚ୍ଚ କରିବେ, ଗୁଗୁଲ୍ କ୍ରୋମ୍କୁ ଯିବେ କିମ୍ବା କୌଣସି ସର୍ଚ୍ଚ ପାଜୁ ଯିବେ, ଆପଣ ଇଣ୍ଡିଆ ରେଜଲ୍ଟ .com ଯାଇକି ଆପଣ ସର୍ଚ୍ଚ କରିପାରିବେ, କିମ୍ବା ଆପଣ ଯେଉଁ ଆମର ଡେସ୍କ୍ରିପ୍ସନ୍ ବକ୍ସରେ ଆପଣ ଯାଇକି ଲିଙ୍କ୍ ଦିଆଯାଇଛି, ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଆପଣ ଏଠି ସର୍ଚ୍ଚ ମାରିପାରିବେ ଆପଣ ଡିଟେଲ୍ସ। ଠିକ୍ ଅଛି, ଆପଣ ଏଠି ସର୍ଚ୍ଚ ମାରିପାରିବେ ଇଣ୍ଡିଆ ରେଜଲ୍ଟ .com କରିକି କରିପାରିବେ। ଠିକ୍ ଅଛି, PMST 2020 ମାରିକି ଆପଣ ସର୍ଚ୍ଚ କରିପାରିବେ। ଏଠି ଆମର କପି କରିଦେବେ, କପି କରି ଏଠି ପେଷ୍ଟ କରିବେ। ଆମର ଲିଙ୍କ୍ଟା ଆପଣ ଦିଆଯାଇଛି ଆମର କମେଣ୍ଟ, କିମ୍ବା ଆପଣ କମେଣ୍ଟ କରନ୍ତୁ କିମ୍ବା ଆମର ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ଟାକୁ କପି କରନ୍ତୁ, ତାପରେ ଏଣ୍ଟର ମାରନ୍ତୁ। ତାପରେ ଆପଣଙ୍କୁ ଏମିତି ଶୋ କରିବ, ତାପରେ ଆପଣଙ୍କର ରୋଲ୍ ନମ୍ବର ମାରିକି ଗୋ କରିବେ, କିମ୍ବା ଆପଣଙ୍କର ନେମ୍ ମାରିକି ଆପଣ ଶୋ କରିବେ। ରାଇଟ୍, ତ ମୁଁ କିଛି ସର୍ଚ୍ଚ କରିଥିଲି, ଆପଣ ଦେଖିପାରୁଥିବେ ରବୀନ୍ଦ୍ର ବହୁଳା ଏସବୁ ନାଁ ଆସିଛି। ଦେଖି ତାଙ୍କ ରେଜଲ୍ଟ ଆପଣ ନିଜେ ସର୍ଚ୍ଚ କରି ଦେଖିପାରିବେ। ରାଇଟ୍, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମର ଅନଲାଇନ୍ କୋର୍ସ ଟେନ୍ଥ ଆଉ ନାଇନ୍ଥ କ୍ଲାସ୍ ପାଇଁ ଆରମ୍ଭ ହେଇଗଲାଣି, ଯଦି ଜଏନ୍ କରାଯାଉଛନ୍ତି ଆପଣ କଣ୍ଟାକ୍ଟ କରନ୍ତୁ। ଥ୍ୟାଙ୍କ ୟୁ, ମେସେଜ୍ କରନ୍ତୁ।